ଦେଖନ୍ତୁ ସେଟା ହେଲା ପାତଳା ଗରୁଡ଼ ଗଛ, ଏଇଟା ଯେଉଁ ଦେଖାହଉଛି ଦେଖନ୍ତୁ କର୍ପୂର ଗଛ, ସେଇଟା ଯେଉଁ ଦେଖୁଛନ୍ତି ଆପଣମାନେ ଗୋଲିମରିଚ ଗଛ, ସେଟା ଡାଲଚିନି ଗଛ, ଜାଇ ଫୁଲ ଦେଖନ୍ତୁ କେମିତି, ଉମା ଏଠି ଲବଙ୍ଗ ଗଛ ଦେଖେ, ଲବଙ୍ଗ ଗଛ ଦେଖନ୍ତୁ, ସମିଧ ଆଉ ଗୋଟେ କ'ଣ ଗୋଟେ ଲେଖା ହେଇଛି ଏଇ ଗଛଟା ନା ଲବଙ୍ଗ, ତା ନା ସମିଧ, ହଁ ଲବଙ୍ଗ ଗଛ ହାଇବା ସେଇଟା, ଅଶୋକ ଫୁଲ, ଫୁଲ ଅଶୋକ ଫୁଲ ଦେଖନ୍ତୁ, ଗୁଜୁରାତି ଗଛ ପା ଦେଖୁନ, ଗୁଜୁରାତି ଗଛ, ଗୁଜୁରାତି ଗଛ ଅଶ୍ୱଗନ୍ଧ, ଅଶ୍ୱଗନ୍ଧା ଗଛ ଏଇଟା, ଅଶ୍ୱଗନ୍ଧା ଗଛ, ଆଉ ସବୁ ଗଛ ସବୁ ମରିଯାଇଛି ଦେଖନ୍ତୁ, ଧାତ୍ରୀ ଅଣା, ସିଜୁ ଆରି ଘି କୁଆଁରି କୋଡ଼ି, ଏଇଟା ଘି କୁଆଁରି ଲେଖିଛ, ଘି କୁଆଁ ଗଛ କାଇଁ ଏଇଟା ଏଇଟା ବଢ଼ିଆ ମସ୍ତ ହେଇଛି।